कौन घर को नहीं ए पी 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 एक्चुअली पूरा फुल एक्चुअली एटी गोटे जिनस खराब लगे कौन कहलु तक जहाँ मागुन से एक्सट्रा दौंस मानने जहाँ पैसा भी नथि नड़िया नहीं जी आम केमी नहीं भाई तू यार कौन कर हेलो नमस्कार वेलकम बैक माय चैनल पुणी आसगली मुझे आउ गए ब्लॉग रे एक्चुअली ब्लॉगटा रा काली रो मो एक्चुअली मो देह भल नथला मु वीडियो करि पार नथली बाइट भी दे पालिन कार अत्याचार आमे बाथुल बोली आउ गए कथा माने विश्वास करबनी मा तारिणी मंदिर तो गलो जो आसला पर जा हला माने मुनि पूरा छाटपिटी की बाड़ी छटी की दांत रोगुड़ी की जा हला मते लागला बते मा सार सारा लगी कि कौन लगे मुझे जापारे कि दात रगुड़ी मतलब खाली कहला घर घर नहीं छाड़ घर नहीं छाड़ आप विश्वास करें लास्ट को देखते वीडियो लास्ट अच्छी और चल मैं लेट कर जल्दी जल्दी जा जो मैंने मो चैनल को सब्सक्राइब करना लाइक सेयर सब्सक्राइब कर बाकी बेल आइकन प्रेस कर मो वीडियो ना नोटिफिकेशन चल जा ब्लॉग आड़ को आपे देखते हम एक्चुअली जाऊँ तारिणी एक्चुअली आती अत्याचार बाहर जे बाइट फाइट किसी भी दे पारे देखिए आम जा अदा बाटर पहुँच गल मान अलग प्रकार ना मान आखि रखी आखि कड़े मुझे मुझे भी जान पार ना सकाल कथा रात पी कथा कौन कौन से कह खाली गोड़े पल मो चपल पिंधे हाँ कौन खाइब खाओ चलो मोबाइल टाइम घटा पीठ पूरा जाम मान अलग लोक पूरा से गोटे आम नड़िया रहीगला दी बस्ता मुझे ए लोकटा जा मो मत लगे से नड़िया सब उपरे ढाली कुआ पूरा खराब आ गए नड़िया किए गए ओह्ल किए गए ओह्ल बोई बोई का नहीं जाऊ से रखिले सब गले नबु ना ड्राइवर एक्चुअली पूरा फुल एक्चुअली गोटे जिन खराब लगे कौन कहलु तक जहाँ मागुन से एक्सट्रा दौरान मानने जहाँ जो पैसा भी नोटाल हजार टाँच जिनस ना आउ कौट कौन कर कथ कह नड़िया नहीं जी आम केमी नहीं जा भाई कुआटे गले आम कौट बाट को जी ये डायरेक्ट कहते तुम नब मान नब बाउंस नब मान नब मंदिर भितर को लेकिन पचरे मुनि हर सब आज सिलु के बोक आिलु के कौपटे मंदिर ये बापट पटे लगे ये पटे एंट्री टा बाटे बाडी रेडी बहुत लोक अच्छा एमती भितर फुल चौत्र पूरा फुल भितर बाहर पूरा फुल
चल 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 आम हाथ काटुची बोले आम देखु रखीदेलु ए चल से गली पड़ो चल कौन कौ ଆକ୍ଚୁଆଲି ଲୋକ ଦେଖିକି ମୁଣ୍ଡ ପୁରା ଚକ୍ରି ଖାଇଗଲା ମୋର କୁଆଡେ ଗଲେ ମୁନି ହରି ଏମାନେ ସବୁ କୁଆଡେ ପଳଉଛନ୍ତି ଆରେ ଏମାନେ କୁଆଡେ ଗଲେ ମୁଣ୍ଡ ପୁରା ଚକ୍ରି ମୁଣ୍ଡ ପୁରା ଚକ୍ରି ଖାଇଗଲା ରେ ଭାଇ କଣ ହେଲା ଚୋର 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 ଦେଖ ଚୋରି ଫୋନ ଫୋନ ଚୋରି କରୁଛି ଫୋନ ଚୋରି କରୁଛି ଫୋନ ମନି ବସ୍ ଚୋରି କରୁଛି ମନି ବସ୍ ହଉ ଆସ ଟିକେ ଫଟୋ ଉଠେଇ ଦେବା ଆମର ଆକ୍ଚୁଆଲି ମାନସିକ ପୂରଣ ହେଇଗଲା ମାନସିକ ଚକ୍କରରେ ଆମେ ଆକ୍ଚୁଆଲି କ'ଣ କହିବା ମାନେ ମାନସିକ ବିକୃତ ହେଇଯାଇଛି ଆରେ ମୋର ମାନେ ଆଉ ଗୋଟେ କଥା ଧକ୍କା ଖାଇଲୁ ହେଲା ମାରିଦେଲା କିଲିକିଆ ଭିତରେ ଯୋଉ ବେଳେ ବାଜିଲା ତତେ ଆସ ଫଟୋଟା ଉଠେ ରେଡି ତ ପୁରା ଆଉ କଣ ହେଲା କଣ ସରି ସିଲୁର ଫଟୋ ଉଠେଇବେ ନା ସିଲୁ ସେପଟେ ଠିଆ ହେଇଛି ଆମେ କହୁଛି ସଇଲାନ ସଇଲାନ ସେ ମୋ କଥା ଜମେ ବି ଶୁଣୁ ସଇଲା କାମ ସଇଲା ଖାଇବା ଓହୋ ବହୁତ କଳା ଦେଖାଯାଉଛି ଚପଲ ତ ଆମ ବସ୍ଷ୍ଟାଣ୍ଡ ବସ୍ ମୁଁ ବସ୍ଷ୍ଟାଣ୍ଡ ସେଇଠି ତ ସବୁ ସବୁଆଡେ ଫ୍ୟାନ କଣ କହିବ ସବୁଆଡେ ପଙ୍ଖା ଟେବୁଲ ପଙ୍ଖା ନାହିଁ ଚାଲୁ ଚାଲୁ ସଂସ୍ଥା ଚାଲୁ ନା ହୋଟେଲ ଆସିକି ଖାଇଲୁ କାରଣ ସେ ଜାଗାଟା ପୁରା ଜାମ୍ ଥିଲା ବସିଲୁ ଏଇଠି ମୁଁ ଏବେ ଯାଉଛି ମୋବାଇଲଟା ଚାର୍ଜ କରିଦେବି ତାହେଲେ ଆମେ ଖାଇବାଟା ସଜିବା ଆମ ପୁଅ ଆମ ବହୁତ ହେଲ୍ପ କଲେ ତମ ନାଁ କଣ ଆମ ଘର ଏଇଠି ସାଇପୁର ନାଁ ଘର ଆଉ ଆମେ ଏବେ ଖାଇବା ଏମିତି ଲେଟ୍ ହେଲାଣି ଖାଇବା ସରିଲାଣି ଆମେ ଏବେ ବାହାରିବୁ ବସ୍କୁ ମୁହଁ ହାତ ପୁରା କଳା ପଡ଼ିଗଲା ହଉ ଯିବା ବାହାରିଲୁ ବସ୍ ବସିଲୁ ପୁରା ଯାଉଛୁ ଆମେ ଜାଣିନୁ ଦେଖିବା କ'ଣ ହେଉଛି ଖଣ୍ଡିଆ ହେଇଗଲା ଏବେ ଖଣ୍ଡିଆ ଏଇଟା କି ଜାଗା ଗୋଟେ ଗୁଣ୍ଡିଚା ଘାଗି ନା କ'ଣ ଆକ୍ଚୁଆଲି ଏ ଜାଗାଟା ପୁରା ଖତରନାକ ଲାଗୁଛି ଏଠି ପିକନିକ୍ ଫିକନିକ୍ ସବୁ ଚାଲିଛି ଏଇଟା କ'ଣଟା ଗୋଟେ ଅଛି ଗୋଟେ ଏଠି କ'ଣ ଜଣାପଡ଼ୁନି ଯିବା ଆମ ଭିତରକୁ ଇଣ୍ଟରେଷ୍ଟିଂ ନାହିଁ କିଛି ଇଣ୍ଟରେଷ୍ଟିଂ ନାହିଁ ଏଠି ନା ଆସିଲୁ ମନେ କ'ଣ ଲାଗୁଛି ଏଇଟା ହାତ ଖଣ୍ଡି ହେଇଯାଇଛି କେମିତି ହେଲା ପ୍ଲେସ୍ଟା ଭଲ ହେଇଛି ଦେଉଝର ଦେଉଝର ଲୋକ ଆପଣଙ୍କର ଦେଖନ୍ତୁ ତା ଦୁନିଆ କାମଟା ଥିବ ମୋ କଣ ଅଛି
ଲୁଙ୍ଗା ଜାଗାଟା ନଙ୍ଗା ଜାଗା ଉପରଟା ଦେଖନ୍ତୁ କ'ଣ ଆସେ ଇଚ୍ଛା ନାହିଁ କିରେ ହାଲିଆ ଲାଗୁଛି ତା ଭିତରେ ବି ଗାଧୋଉଛନ୍ତି ଲୋକ ଆରେ ତତେ ଡାକୁଛନ୍ତି ତୁ ଇଆଡ଼େ କ'ଣ କରୁଛୁ ରିଟର୍ନ କରୁଛୁ ବସ୍କୁ ଯିବା ଏବେ ବସ୍କୁ କାରଣ ବର୍ଷା ବର୍ଷା ଉଠିଲା ଡର ମାରିଲାନି କେଉଁ ଗୋଟେ ବର୍ଷା ହବ ମାନେ ଆମେ ଓଦା ହେଇଯା ଆଜି ସକାଳେ ଏମିତିରେ ବର୍ଷା ହଉଥିଲା ସିଲିଟର କୁଆଡ଼େ ଗଲା ଯିବା ବସ୍କୁ ଯିବା ଆମେ କେଉଁ ଜାଗାରେ ପହଞ୍ଚିଲୁ ଆମେ ଜାଣିନୁ ଏମିତିରେ ବୋତଲ ବୋତଲ ପଡ଼ିଗଲା ପାଞ୍ଚ ବାଜିଗଲାଣି ଆକ୍ଚୁଆଲି ଆଇଛନ୍ତି ଏଇଟା କେଉଁ ଜାଗା କେଉଁ ଜାଗା କ'ଣ ଲେଖା ହେଇଥିବ ଗୋଟେ ଆକ୍ଚୁଆଲି ନା ବେ ଚଚିକା ନା କ'ଣ ଏମିତି ଗୋଟେ ଏ ସରି କ'ଣଟା ଛତିଆ ସରି ସେମାନେ ଯାଇଛନ୍ତି ଭିତରକୁ କି କୁଆଡ଼େ ଯାଇଛନ୍ତି ମୁଁ ଏପର୍ଯ୍ୟନ୍ତ ଜାଣିନି ମୋତେ ଲାଗୁଛି ପଛରେ ରହିଗଲା ବୋଧେ ଲାଗୁଛି ପଛରେ ରହିଗଲା ଆଉ ଆମେ ବୁଲୁଛୁ ଏବେ ଆକ୍ଚୁଆଲି ମୁନିର ବାନ୍ତି ହେଇକି ମୁନି ପୁରା ସିରିୟସ୍ ହେଇଗଲା ମନା କରିଲା ଆସିବନି ବୋଲି ବାଧ୍ୟ ତାକୁ କହିଲେ ହଁ ଚାଲ ବୋଲି ଜୁଆଟେ ନେଇଗଲେ ସେ କ'ଣ କହିଲା ଖାଲି ଗୋଟେ ଚଲେଇଛି ଗୋଟେ ସିନ୍ ଗୋଟେ କେଉଁ ବାଟେ ଯିବା ବି ଆମେ କପି ରାଇଟ୍ ବାଜିବ ମୋର କ'ଣ ହେଲା ଏଇଟା କେଉଁଠି ଥାଏ କଲ୍ କରିଥାଲ ଆମେ ଯିବା ଭିତରକୁ ଏଇଠି ପାଇଁ ଆକୁ ନବାକୁ ଇଚ୍ଛା ହୁଏନି କୁଆଡ଼େ ବେକାର କାମ ହରା ଗୋଟେ ତୋ ତ ଇଚ୍ଛା ନାହିଁ କୁଆଡ଼େ ପାଣି ବୋତଲ କେଉଁଠୁ ଆଣିବେ ଚେଞ୍ଜ ପଇସା ନାହିଁ ମୋ ପାଇଁ ଦଶ ଟଙ୍କା ନେଇ ଯା ଦୌଡ଼ିଗଲୁ ଦୌଡ଼ିକି ଯା ନେଇକି ଆଇଲେ ଖାଲି ଟେନସନ୍ରେ ଆ ତ ଜଲ୍ଦି କ'ଣ ହଉଛି କହିଲୁ ତୋର ଯୋଉଠି ହେଲା ଖାଲି ମୁଣ୍ଡ ବୁଲେଇ ଗଳି ପଡ଼ିଲା ଟର୍ଚ୍ଚ ମାରି କ'ଣ ଭିଡିଓ କରୁଛୁ ବସ୍ କି ନେଇଯା ବସ୍ କି ନେଇଯା କ'ଣ ଘରକୁ ନିଅ ବସ୍ କୁ ନପାରିଲି ଆମେ ନେଇଯା ଦିଦି ଆଇଲି ଆକ୍ଚୁଆଲି ମୁନି ସେଇ ଶୋଇଛି ଏବେ ଆମେ କେତେବେଳେ ଆସିଲୁଣି ବସ୍ରେ ବସିଲୁ ଟିକେ ନା ଚାର୍ଜ କଲି ମୋବାଇଲରେ ଚାର୍ଜ ତାକୁ ନେଇ ଶୁଆଇ ଦେଇଛି କି ପୁରା ମୁଣ୍ଡ ଖରାପ କରିଲା ମୁଁ ଆପଣଙ୍କ ଘରକୁ ଯାଇ କହୁଛି କ'ଣ ହେଲା ଆମ ଘରକୁ ଏଇଟା ଆମ ଘର ପାଖ ସିଲୁକୁ ମୁଁ ଧରେଇ ଦେଇଛି ଆଉ ଇଏ ଯୁଆଡ଼େ ଗଲେ ଗୋଟେ ପେସେଣ୍ଟ ତୁ କାହିଁ ଦେଉଛୁ ପେସେଣ୍ଟ ପଛରେ ଅଛି ପ୍ରେତ ଭୂତ ସବୁ ଲାଗିଯାଉଛି ଯିବା ଆମ ଘରକୁ ଯିବା ଲାଇନ୍ ଅଜାତର କରିଥିଲେ କ'ଣ ଇଏ କେମିତି ହେଲା ନାନି ଆମେ ଆକୁ ରୋକିପାରୁନି ଲୋକ ପୁରା ପାଗଳ ହେଇଗଲା ଆକୁ ଦେଖିକି ଏ କେମିତି ହେଲା ବାଡ଼େଇ ଛାଟି ବାଡ଼େଇ ଛାଟି ଏ ନେ ପି ଏ ନାଇଁ ପରେ ଏଇଟା ଯେମିତି ହଉଛି ଦାନ୍ତ ରଗୁଡ଼ିକି କହୁଛି ମୁଁ ଘରକୁ ଯିବି ମୁଁ ଘରକୁ ଯିବି ଏବେ ଫ୍ରି ହେଲି ମୁଁ ଯାଇଥିଲି ଦିଦିଙ୍କୁ ଛାଡ଼ିବା ପାଇଁ ଆସିଲା ବେଳେ ଫ୍ଲାଟ୍ ହେଇଯାଇଛି ଆକୁ ଗୋଟେ କୁଆଡ଼େ ଗୋଟେ ନେଇକି ଗଲେ ଇଏ ଯାହା ହେଉଛି ଆଉ ଆଜି ତ ଆମେ ମଜାମସ୍ତି ତ କଲୁ ଶୋଇ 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 ଦେହ ପୁରା ପେନ୍ ହେଲା ପୁରା ଅଲଗା ପ୍ରକାର ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି ତ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବ ଆ ପରଠୁ ମୁନି ଆଉ କୁଆଡ଼େ ବି ଯିବନି ଦେଖୁନୁ କେମିତି ସେ ଶୋଇଛି କୁଆଡ଼େ ବି ଯିବନି ନହେଲେ ଟାଟା ଦେଖା ହେବ ନେକ୍ସଟ ବ୍ଲକ୍ରେ ଆଉ ପେସେନ୍ସ ନାହିଁ